नमस्कार टुडे बिग न्यूज सह मु शारदा प्रसाद दर्शक बंधु आज बिग न्यूज रे आम आलोचना करिबा ए आज ओडिशा पई ए गोटे ऐतिहासिक दिवस निश्चित भाव रे कहि परिबा ऐतिहासिक दिवस कहिवार तात्पर्य या दर्शक बंधु ओडिशा सबु बेले सबु समय रे शिल्प को प्राधान्य दे आसी चंती शिल्प को प्राधान्य देची ओडिशा सरकार बा नवीन पटनायक हो बा बिजु पटनायक सुपुत्र नवीन पटनायक जेतबेले बिजु पटनायक थिले सेतबेले मध्य शिल्प को बेसी गुरुत्व दिया जाउथिला आज समय जदि आम देखिबा ताले शिल्प को मध्य माननीय मुख्यमंत्री नवीन पटनायक बहु गुरुत्व दौचंती बहु कंपनी माने ओडिशा आसीबे बहु कंपनी माने ओडिशा रे आसी पहुंचिबे पूंजी निवेश करिबे एवं पूंजी निवेश कले आम ओडिशार विकास हबो युवक मानंकर विकास हबो एवं आर्थिक समस्या दूरीभूत हबो आकु ने देखिबा आज एक स्वतंत्र उपस्थापना पूंजी निवेश रो नुआ पर्व आज दुबई रे ओडिशा सरकार को पक्षरु निवेशक सम्मेलनी आयोजन करा जाउछि एथिपाई आवश्यक प्रस्तुति शेष पर्यायर पहुंची दर्शक बंधु यही कार्यक्रम जोगदेवाई मुख्यमंत्री नवीन पटनायक 26 तारीख रे दुबई रे पहुंची सारी कॉन्क्लेव मीटिंग रे मुख्यमंत्री उपस्थित रही ओडिशा पूंजी निवेशकारी को पाई सुजोग और संभावना संपर्क में अवगत कराइबे जो 6 अग्राधिकार क्षेत्र चिन्हट पूंजी निवेश करने निवासक मानू निमंत्रण करेंगे से क्षेत्र गुड़िक हेउची कृषि खाद्य प्रक्रियाकरण एवं रासायन और पेट्रोकेमिकल्स एवं बहु प्रकार जो कंपनी माने अच्छी से माने ओडिशा माने आगुक आसिबे यह व्यतीत राज्यर प्रमुख क्षेत्र तथा खणी खनिज धातव क्षेत्र लगी पूंजी निवेश आणिबा को मध्य एही सम्मेलन रे उद्यम करिबा ओडिशा 12 रु अधिक कंपनी रो उच्च पदाधिकारी निवेशक सम्मेलन रे शामिल हेबे निवेशक सम्मेलन रे अंश ग्रहण करिबा पई ओडिशा रो शिल्प स्थापन करिबा किंबा स्थापन करिबा जाउथिबा संस्था दुबई ग्रस्त करिसंती सेति मध्य रहिची वेदांत एवं वेदांत भली बड़ बड़ कंपनी माने एथिरे पूंजी निवेश करिबे बा पूंजी क्षेत्र रे ओडिशा को आगे नेबे ए प्रकार सूचना दुबई रे थाई मुख्यमंत्री दुबई रे अछंती एवं आज तांकर कार्यक्रम शेष जहाँ सूचना आपण मानते समस्ते जानते 10 दिनिया ग्रस्त रे माननीय मुख्यमंत्री विदेश जाते विदेश रे 10 दिनिया ग्रस्त समय रे आमे कही पारिबा एक ऐतिहासिक मुहूर्त ओडिशा पाई जेतबले कि इटाली रे रोम रे मुख्यमंत्री नवीन पटनायक पोप को सहित आलोचना कले एवं धर्मगुरु पोप को सहित आलोचना कले पोप को सहित आलोचना करला परे आबुधाबी आसी पहुंचले सेठी मध्य बहु चर्च बुलिले देखिले धर्मगुरु मानंक सहित आलोचना कले आमे या कहि परिबा जे ओडिशा रो नवीन पटनायक सर्वधर्म सर्वधर्म सर्वदल समस्त सहित मिलमिश ओडिशा केमिति आगु को बढ़िबो केमिति विकास हबो तापई चिंता प्रकाश करुछंती दर्शक बंधु जो विजुअल आमे देखौछु ये होची आपण मानंकु जणाउछु जे ये होची दुबई रो चित्र दुबई रे पूंजी निवेशकारी माने पहुंची सारिछंती आउ किछि समय परे कार्यक्रम हबो एवं पूंजी निवेशकारी किभली भाबरे ओडिशा आसीबे ओडिशा रो विकास को आगे नेबे ता विषय रे आलोचना करिवे निश्चित भाबरे मो सहित आउ किछि समय परे जोडी हेबे वरिष्ठ सांबादिक श्रीराम दास मो सहित जोड़ी हे किंतु आमे या कही परिबा ये गोटे खुशी खबर ओडिशा बासी मानंक पाई खुशी खबर ओडिशा बासी जेते 4.5 कोटी ओडिया को पाई आज एक ऐतिहासिक दिवस निश्चित भावरे आउ 2 दिन परे बा गोटे दिन परे रथयात्रा महाप्रभु श्री जगन्नाथ रथयात्रा किंतु आज आम ओडिशा रो युवपीढ़ी मानंकर भाग्य खोलिबो बोली आशा प्रकाश करा ये गोटे निर्दिष्ट भावरे कही परिबा जे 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 ओडिशा रो जो युवक माने अछंती बा ओडिशा रे जो पूंजी निवेश करिवे जो कंपनी माने बड़ बड़ कंपनी माने आसुछंती से आ असुविधा रो शिकार हेबे नाही सीधा सळ ओडिशा आसीबे ओडिशा रे बहु खनिज संपद रहिछि जहां आपण माने जानिछंती सब बेले विरोधी हो बा साधारण जनता बा बहु बुद्धिजीवी माने आशा प्रकाश करंती बा क्षोभ प्रकाश करंती या जे ओडिशा रे बहु खनिज संपद अछि ओडिशा रे लुहा पत्थर अच्छी ओडिशा रो लुहा पत्थर को आमे बाहर को पठाउचु एवं चढ़ा दर रे आमे जिनिष पत्र किनुचु ये समस्या बा ये समाधान पूर्णच्छेद पड़िबो बोली आशा प्रकाश करा जाउची एथि पई जे जदि कंपनी माने
आसी ओडिशा रे पहुंचिबे कंपनी माने आसी ओडिशा रे तांकर पूंजी निवेश करिबे जहा द्वारा आमर साधारण युवक जो माने बेकारी अछंती निश्चित भाव रे बेकारी समस्या रो दूरीभूत हबो एवं बेकारी माने कर जो समस्या अछि ता निश्चित भाव रे दूरीभूत हबो। मो सहित फोन रे जोडी हेछंती फोन जगे इनपुट रो रोजालिन पात्र अछंती। रोजालिन कार्यक्रम को आपन स्वागत। निश्चित भाव रे ये गोटे ऐतिहासिक कार्यक्रम बा ऐतिहासिक समय कहिले अतृप्ति हबो नाही। कौन प्रतिक्रिया रखिबे आज पूंजी निवेश रो गोटे उत्सव कहिले अतृप्ति हबो नाही। जो समय को बहु दिन धरी ओडिशा अपेक्षा करथिला से समस्या आज अंत होइछि बा समस्ते से समस्या को समय को अपेक्षा करथिले। माननीय मुख्यमंत्री 10 दिनिया विदेश ग्रस्त रे अछंती। विदेश ग्रस्त रे बहु समस्या पर आलोचना करिसंती ता हम आलोचना करबा निश्चित भाव रे। मते प्रथम प्रतिक्रिया रखंतु केते पूंजी निवेशकारी माने पहुंची चंती दुबई रे एवं ओडिसा रु बहु माने नेता भी पहुंची चंती बा अधिकारी माने पहुंची चंती ओडिसा रु दुबई रे। कोन प्रतिक्रिया रखिया को चाहे मे रोजालिन? हाँ सारदा जेमिति आपण कहुथिले कि ओडिसा पई एको निश्चिंत प्रकार रे एको गोल अपॉर्चुनिटी कहिले किछि ता भूल हबो नाही। जदि ओ मुख्यमंत्री नवीन पटनायक बहुत दिन पर से राज्य रे केमिति कंपनी गुडे घरोई कंपनी माने जो सब डेरा भी पकोचने पूर्व भी आपण देखिथिबे किछि कंपनी गुडा को नेके भी इशू मध्ये होउछि कि कंपनी रोजगार दौनी ये दौनी एने कि पूर्व भी मध्य किछि किछि देखिथिबे कि खबर प्रसारण होइतला किंतु ये सब जिनस को दृष्टि से रखि कंपनी वर्तमान मुख्यमंत्री राज्य रो हित पई जेतेबेले राज्य रो बाहर को जाउछन्ति दादन श्रमिक माने खटिबा पई ये सब जिनस को नजर रखि किंतु मुख्यमंत्री पक्षर एटा गोटे बड़ पदक्षेप नि जो कि मुख्यमंत्री 10 दिनिया ग्रस्त जाइंटू 10 दिन बाहर को जाइंटी आज जो जाकि पहुंची दुबई रे नवीन बैठक रही निश्चित पक्षे एक गुरुत्वपूर्ण भूमिका वेदांत हो कि बड़ बड़ कंपनी गुडे जो सब रोचारे कौ भावे कौन सी पारिपार्श्विक परिस्थित जो भाव रही विरोधी हूँ कि सरकार सबू भितर जो गोटे राजनैतिक घटचमट सृष्टि होची रोजगार कथा एटे के ही नजर को आना किंतु ये नियति पक्ष मुख्यमंत्री भविष्य पिलांकर भविष्य तो देखिए राज्य रे केव भली भाव से कल कारखाना तैयारी हे कौ भली भाव से राज्य रो जिनिस देश बाहर को जीव देश बाहर भी मध्य राज्य रो केमिति चाहिदा पड़ो यहाँ उपर एक बड़ पदक्षेप मुख्यमंत्री नवीन पटनायक सारदा। ओके आमे कहि परबा जे मेक इन ओडिसा जो कार्यक्रम करा जाउथिला मेक इन ओडिसा बा मेक इन ओडिसा पई जेतेबेले प्रस्तुत थिले नवीन पटनायक आज दुबई रे मेक इन ओडिसा रो आउ एक नुआ पर्व आरंभ होउची बा नुआ उत्सव आरंभ होउची बोले आमे भाबी परबा रोजालिन? निश्चिंत पक्षे एक अति मेक इन ओडिशा गोटे भविष्य आप देखिथे कोविड आप गोटे उदाहरण नहीं पारे कोरोना महामारी समय को जिते बड़े देश बाहर कि देश कोरोना परिस्थिति उपजी से मुख्यमंत्री जो फंडा थी जो एक्शन थी कोरोना राज्य को आसवा पूर्व से जो पदक्षेप नहीं गोटे पक्ष देश विदेश गोटे मॉडल तैयार उदाहरण सृष्टि ये भी मध्य जो कंपनी गुड़े सब भारती कंपनी जो डेरा पकई वर्तमान यह निश्चिंत पक्ष कौटि ना कौटि राज्य पाई एक ऐतिहासिक दिन सृष्टि कर कहले कि अतृप्ति हम ना ये कंपनी गुड़क रोच बहुत बड़ बड़ कंपनी आर्सेलर रोचे स्टील पिफन स्टील रोचे एम्फा रोचे रुचि मसला रोचे टीएम ग्रुप रोचे टाटा स्टील रोचे टाटा स्टील एसएनजी रोचे पारादीप फॉस्फरस लिमिटेड इंडिया
ସବୁ ବିଭିନ୍ନ କମ୍ପାନୀ ରହିଛି, 1200ଟା କମ୍ପାନୀ ଯାହାକି ନାମୀ ଦାମୀ କମ୍ପାନୀ ରହୁଛି ହେଇଥାଇ ପାରେ। ସେ ରାଜ୍ୟ ରାଜ୍ୟ ଯେହେତୁ ଏକ କୃଷି ପ୍ରବଣ ଅଞ୍ଚଳ ରହୁଛି, ରାଜ୍ୟ କୃଷି ଉପରେ ନିର୍ଭରଶୀଳ ରହୁଛି, ହୁଏତ କୃଷକମାନଙ୍କ ପାଇଁ କେବଳ ଏଇଟା କହିପାରିବାନି କି ଯୁବପିଢ଼ି ପାଇଁ ଯେ ରୋଜଗାର ପାଉନାହାନ୍ତି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, କେବଳ ସେମାନଙ୍କ ପାଇଁ ନୁହେଁ ସାରଦା, ଏହା ରାଜ୍ୟ କୃଷକମାନଙ୍କ ପାଇଁ ମଧ୍ୟ ଗୋଟେ ନୂଆ ସୁବର୍ଣ୍ଣ ସୁଯୋଗ ତିଆରି କରିପାରେ ବୋଲି କହିପାରିବା, ଏଥିରେ କୌଣସି ଓକେ। ନିଶ୍ଚିତ ଭାବରେ ଆପଣ ଯେଉଁ କମ୍ପାନୀ କଥା କହୁଛନ୍ତି ବା ଯେଉଁ କମ୍ପାନୀ ମାନେ ଓଡ଼ିଶାରେ ପୁଞ୍ଜି ନିବେଶ କରିଛନ୍ତି ଆଗରୁ, ପୁଣି ସେମାନେ ଆଜି ଦୁବାଇ ଯାଇଛନ୍ତି, ପାରାଦୀପ କଥା କୁହନ୍ତୁ, ଟାଟା ଷ୍ଟିଲ୍ କଥା କୁହନ୍ତୁ, ବେଦାନ୍ତ କଥା କୁହନ୍ତୁ, ରୁଚି ମସଲା କଥା କୁହନ୍ତୁ, ଇଏ ଓଡ଼ିଶାର କମ୍ପାନୀ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି ବା ସୂଚନା ଆସୁଛି, ଯନ୍ତ୍ରାଂଶର କମ୍ପାନୀ ମାନ ତିଆରି ହେବ ଓଡ଼ିଶାରେ, ଯେଉଁ ଆବଶ୍ୟକ ଜିନିଷ ଆମେ ବାହାର ରାଜ୍ୟ ସହିତ ଆବଶ୍ୟକ କରିଥାଉ ବା ବାହାର ରାଜ୍ୟରୁ ମଗେଇଥାଉ, ସେ ଜିନିଷ ସବୁ ଓଡ଼ିଶାରେ ତିଆରି ହେବ ବୋଲି ଇଏ ଗୋଟେ ଆଶା ପ୍ରକାଶ କରାଯାଉଛି। ନିଶ୍ଚିତ ଭାବରେ ଅଟୋ ହଉ ବା କମ୍ପ୍ୟୁଟର ସ୍ପେୟାର ପାର୍ଟ ହଉ ବା ବହୁ ଯନ୍ତ୍ରାଂଶ ଯାହାକି ଆମ ନୀତିଦିନିଆ କାର୍ଯ୍ୟରେ ଆବଶ୍ୟକ ପଡ଼ିଥାଏ, ସେ ଜିନିଷ ସବୁ ବାହାର ରାଜ୍ୟରେ ଆମେ ଆଣିଥାଉ ବା ବାହାର ଦେଶରୁ ମଧ୍ୟ ମଗାଉଥାଉ, ଯାହା ଏଥର ଗୋଟେ ଆଶା କରାଯାଉଛି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗୋଟେ ଗୋଟେ ପ୍ରଚେଷ୍ଟା କରାଯାଇଛି ବା ଇଏ ଗୋଟେ ସମ୍ଭବପର ହେବ ବୋଲି ସୂଚନା ମଧ୍ୟ ସରିଛି। ଇଏ ପାଖାପାଖି ସତ ହେବାକୁ ଯାଉଛି, ଓଡ଼ିଶାର ଭାଗ୍ୟ ଭବିଷ୍ୟତ, ଯେଉଁ କମ୍ପାନୀମାନେ ଓଡ଼ିଶା ଆସିବେ, ବିରୋଧୀ କୁହନ୍ତୁ ବା ଯେଉଁ ସାମାଜିକ ଅନୁଷ୍ଠାନମାନେ ସବୁବେଳେ ଦାବି କରନ୍ତି ଓଡ଼ିଶାରେ ଖଣିଜ ସମ୍ପଦର ଅଭାବ ନାହିଁ, ଓଡ଼ିଶାରେ ପାଣିର ଅଭାବ ନାହିଁ, ଓଡ଼ିଶାରେ ଖଣିର ଅଭାବ ନାହିଁ, କିନ୍ତୁ ଅଭାବ ରହୁଥିଲା ସରକାରଙ୍କର କମ୍ପାନୀ ନିମନ୍ତ୍ରଣ କରିବା, କମ୍ପାନୀ ଆସିବା, ପୁଞ୍ଜି ନିବେଶ କରିବା, ଏହାର ଗୋଟେ ଅନ୍ତ ଆଜି ଘଟିବ ବା ନବୀନ ପଟ୍ଟନାୟକ ପାଇଁ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ ବା ବିଜୁ ଜନତା ଦଳ ପାଇଁ ଆମେ କହିପାରିବା, ତାଙ୍କର ଯେହେତୁ ସରକାର ରହିଛି ସେ ସରକାରରେ ଇଏ ଗୋଟେ ବଡ଼ ପ୍ରଚେଷ୍ଟା ହେବ ବୋଲି ଆଶା ପ୍ରକାଶ କରୁଛନ୍ତି ରୋଜାଲିନ। ହଁ, ନିଶ୍ଚିତ ପ୍ରକାରରେ ଯେମିତି ଆପଣ କହୁଥିଲେ କି ରାଜ୍ୟରେ ଏମିତି ବହୁତ ପିଲାମାନେ ବି ଅଛନ୍ତି ଯେଉଁମାନେ ବାହାରେ ଯାଇକି ITI କରିସାରିଲା ପରେ, ଡିପ୍ଲୋମା କରିସାରିଲା ପରେ ବାହାରେ ଯାଇକି ବାହାର କମ୍ପାନୀ ବାହାର ରାଜ୍ୟରେ କମ୍ପାନୀମାନଙ୍କ ପାଇଁ କାମ କରୁଛନ୍ତି। ଯଦି ହୁଏତ ସେ ସୁବିଧା ରାଜ୍ୟରେ ଥାଆନ୍ତା କି ରାଜ୍ୟରେ ସେ ପ୍ରକାରର ସୁବିଧା ଉପଲବ୍ଧ ହୋଇପାରନ୍ତା, ହୁଏତ ରାଜ୍ୟର ପିଲାମାନେ ବାହାରକୁ ଯାଆନ୍ତି ନାହିଁ। ଏମିତି ନାହିଁ କି ସମସ୍ତେ କେବଳ ଦାଦନ ଖଟିବା ପାଇଁ ଯୋଉ ବାହାରକୁ ଯାଉଛନ୍ତି କି କେବଳ କିଛି ମୋଟାମୋଟି ଆକାରରେ କିଛି କାମ କରୁଛନ୍ତି, ସେମିତି ନୁହେଁ। ଏମିତି ବହୁତ ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, ଓଭରସିୟର ଅଛନ୍ତି, ଯୋଉମାନେ କି ବାହାରେ ବି ଯାଇକି ଅନ୍ୟ କମ୍ପାନୀ ପାଇଁ HR ଡିପାର୍ଟମେଣ୍ଟ ଅଛି ଟାଟା, ଯେମିତି ଅଟୋ ସେକ୍ଟର କଥା କହିପାରିବା, ଏସବୁ ଜିନିଷ ଆମର ରାଜ୍ୟ ବାହାରେ ବି ହେଉଛି। ଏଥିପାଇଁ କଥା ଆସୁଛି, ଯଦି ପିଲାମାନେ ରାଜ୍ୟରେ ପିଲା ରହୁଛନ୍ତି, ଖଣି ରାଜ୍ୟରେ ରହୁଛି, ଲୁହାପଥର ରାଜ୍ୟରେ ରହୁଛି, ତେବେ ଏଠୁ ରାଜ୍ୟରୁ ଯାଇକି ଅନ୍ୟ କୋଉଠି ତିଆରି ହେଇ ଚଢା ରେଟ୍ରେ ଯୋଉ ଆସୁଛି, ଇଏ କୋଉଠି ନା କୋଉଠି ରାଜ୍ୟ ପାଇଁ ଏକ ନିହାତି ଐତିହାସିକ ଜିନିଷ ସାଧା ରହୁଛି। କିନ୍ତୁ ବର୍ତ୍ତମାନ ଯୋଉ କଥା ଆସୁଛି, 12 କମ୍ପାନୀ ଭିତରୁ କିଏ ଏହା ଭିତରୁ ନିଶ୍ଚିନ୍ତ ପ୍ରକାରର ରାଜ୍ୟକୁ ସାହାଯ୍ୟ କରିବ ଆଉ କିଏ ଏ ଭିତରୁ ବାଦ ପଡିବ ତାହା ତ ସମୟ କହିବ, କିନ୍ତୁ 12 କମ୍ପାନୀ ଦେଖିବାକୁ ଗଲେ 12ଟି ଯାକ କମ୍ପାନୀ ବର୍ତ୍ତମାନ ଓଡ଼ିଶାରେ ଡେରା ପକାଇଛନ୍ତି, ଯିଏକି ପୂର୍ବରୁ ଅଛନ୍ତି। ଆପଣ ଜାଣିଥିବେ ଇନ୍ଫା କଥା କହିପାରିବା, ଟାଟା ଷ୍ଟିଲ୍ ପ୍ଲାଣ୍ଟ କଥା କହିପାରିବା, ଏମାନେ ସମସ୍ତେ ଓଡ଼ିଶାରେ ହିଁ ଅଛନ୍ତି ଆଉ ଓଡ଼ିଶାରେ ପୂର୍ବରୁ ବି ମଧ୍ୟ ବାହାର ରାଜ୍ୟ ପାଇଁ କାମ କରିଛନ୍ତି, କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେବ ଯୁବପିଢ଼ି ପାଇଁ, ଆଗାମୀ ଭବିଷ୍ୟତ ପାଇଁ। ଯେମିତି ପୂର୍ବରୁ କିଛି କିଛି କଳକାରଖାନା ମଧ୍ୟ ବନ୍ଦ ହେଇଯାଇଥିଲା, ଯାହାକୁ ନେଇକି ରାଜନେତାମାନେ ବିରୋଧୀମାନେ ବିରୋଧ କରିଥିଲେ କି 24 ବର୍ଷ 25 ବର୍ଷ ସରକାର ଭିତରେ ସରକାର ଗୋଟେ କଳକାରଖାନା ତିଆରି କରିବା ତ ଦୂରର କଥା, ବନ୍ଦ ହେଇ ପଡ଼ିଥିବା କଳକାରଖାନାକୁ ବି ଚଲେଇ ପାରିଲେନି। ହୁଏତ ଇଏ ଗୋଟେ ପ୍ରକାରର ନୂଆ ଆଶଙ୍କା ଆଣିକି ଦଉଛି ଯୁବ ଆଗାମୀ ଭବିଷ୍ୟତ ପାଇଁ, ରାଜ୍ୟର ଭବିଷ୍ୟତ ପାଇଁ ଉଜ୍ଜଳମୟ ଗୋଟେ ଭବିଷ୍ୟତ ତିଆରି ହେଇପାରିବ, ଯେହେତୁ ଗୋଟେ ରାଜ୍ୟକୁ ଦରିଦ୍ର ସୀମାରେଖା ତଳେ ଗଣା ଯାଉଥିଲା, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିକି ଆପଣ ଯଦି ଦେଖିବେ, ରାଜ୍ୟ କୌଣସି ଦରିଦ୍ର ସୀମାରେଖା ତଳେ ଦେଇକି ଯଦିଓ ଗତି କରୁଛି, କିନ୍ତୁ ରାଜ୍ୟ ଦରିଦ୍ର ସୀମାରେଖା ତଳେ ନାହିଁ, ରାଜ୍ୟରୁ ସୁନା ବାହାରୁଛି। ସୁନା ଅର୍ଥାତ୍ ଆପଣ କହିପାରିବେ ଖଣି
ଘୂର୍ଣ୍ଣିଝଡ଼ ଏକ ତ ଆମର ସବୁ କୃଷି ସମ୍ବଳ ରାଜ୍ୟ ପ୍ରଥମ ଜିନିଷ ରହୁଛି, ସେକେଣ୍ଡରେ ଆମର ଲୁହା କଳକାରଖାନା, ଲୁହା ଲୌହ ପଦାର୍ଥ, ଖଣି, ସମସ୍ତ ଜିନିଷ ରାଜ୍ୟରେ ଭରପୁର ହେଇକି ଅଛି। ଯଦି ଘରୋଇ କମ୍ପାନୀ ଗୁଡ଼ିକ ରାଜ୍ୟ ସରକାର ସେମାନଙ୍କୁ ଆଣୁଛନ୍ତି, ପୁଞ୍ଜିନିବେଶ ରାଜ୍ୟରେ କରୁଛନ୍ତି, ହୁଏତ ଏ ପରେ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରୋଜାଲିନ ପାତ୍ର ଆପଣଙ୍କର ତମାମ ସୂଚନା ପାଇଁ। ମୋ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଛନ୍ତି। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ବିଳମ୍ବରେ ହେଲେ ପଛେ ଆପଣ ଆସି ପହଞ୍ଚିଛନ୍ତି, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଆମେ କହିପାରିବା ପୁଞ୍ଜି ନିବେଶର ନୂଆ ପର୍ବ ଆମେ ଆଜି ଆଲୋଚନା କରୁଛେ। ଏଇଥିପାଇଁ ଓଡ଼ିଶା ପାଇଁ ଇଏ ଗୋଟେ ଗର୍ବର ଦିନ ବା ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଦୁବାଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ବହୁ ପୁଞ୍ଜିନିବେଶକାରୀମାନଙ୍କୁ ମିଟ୍ କରୁଛନ୍ତି। ମେକିଂ ଓଡ଼ିଶାର କାର୍ଯ୍ୟକ୍ରମ ହେଉଛି, ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦୁବାଇରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହୁଡ଼ିଂ ଲାଗିଛି। ଦୁବାଇ ଗୋଟେ ପଟେ ଦୁବାଇର ଭାଷା, ଗୋଟେ ପଟେ ଇଂଲିଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୁଡ଼ିଂ ଲାଗିଛି, ଯାହା ଆପଣମାନେ ଭିଜୁଆଲରେ ଦେଖୁଛନ୍ତି। ଏବଂ ଇଏ ଗୋଟେ ଐତିହାସିକ ସମୟ, ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ। କାରଣ ଭାରତ ବର୍ଷରେ ବହୁ ମୁଖ୍ୟମନ୍ତ୍ରୀ, ଆ ପୂର୍ବରୁ ଯେତେବେଳେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବିଭିନ୍ନ ରାଷ୍ଟ୍ର ଗସ୍ତ କରି ସେ ଗୁଜରାଟ ପାଇଁ ଇନ୍ଭେଷ୍ଟମେଣ୍ଟ ଆଣିଥିଲେ, ଚନ୍ଦ୍ରବାବୁ ନାଇଡୁ ଆଣିଥିଲେ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଆଣିଥିଲେ। ଭାରତ ବର୍ଷର ବହୁ ମୁଖ୍ୟମନ୍ତ୍ରୀ ସେମାନେ ଯାଇକି ଆଣିଛନ୍ତି। ଏଇଟା ଓଡ଼ିଶା ପାଇଁ ଗୋଟେ ଶୁଭ ସଙ୍କେତ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନବୀନ ବାବୁ ପ୍ରଥମ ଥର ପାଇଁ କଲର୍ ପଞ୍ଜାବୀ ପିନ୍ଧିଛନ୍ତି, ଯେ ସେ ସବୁବେଳେ ଧଳା ପିନ୍ଧନ୍ତି, ସେ ରଙ୍ଗୀନ ପଞ୍ଜାବୀ ପିନ୍ଧିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଭାବୁଛୁ ଦୁବାଇର କିଛି ରଙ୍ଗ ଆସି ଓଡ଼ିଶାରେ ପହଞ୍ଚିବ, ଓଡ଼ିଶାରେ ଶିଳ୍ପ ବିକାଶ ହେବ ଏବଂ ଗୋଟେ ବିକାଶର ନୂଆ ଧାରା ପର୍ବ ଆରମ୍ଭ ହେବ। ଯେ ଗୋଟେ କଥା ହେଉଛି ଯେ ଜାନକୀ ବାବୁଙ୍କ ସମୟରେ ଓଡ଼ିଶାକୁ ଡ୍ରିପ୍ ଇରିଗେସନ୍ ଆସିଥିଲା, ଯେଉଁଟା ସ୍ପ୍ରିଙ୍କଲ ଇରିଗେସନ୍, ଯେଉଁଟା ଇସ୍ରାଏଲରୁ ଆସିଥିଲା। ତ ଇସ୍ରାଏଲରୁ ଯେତେବେଳେ ଆସିଥିଲା, ଆମେ ଭାବିଲୁ ଯେ ଜାନକୀ ବାବୁ ପ୍ରକୃତରେ ଆଣିଲେ କାହିଁକି ଆକୁ? ଓଡ଼ିଶାରେ ଯେତେବେଳେ ପାଣିର ଅଭାବ ନାହିଁ, ଯେତେବେଳେ ସବୁଆଡ଼େ ଏତେ ନଦୀ, ଏତେ ନାଳ, ଏତେ ଇଏ, ଏ ନିଶ୍ଚିତ କିଛି ଫଳ ଦେବ ନାହିଁ, ସୁଫଳ ଦେବ ନାହିଁ, ତା ବାସ୍ତବିକ ପ୍ରମାଣିତ ହେଲା ଶେଷରେ। ଏବେ ଡ୍ରିପ୍ ଇରିଗେସନ୍ ବହୁତ କମ୍ ବ୍ୟବହାର କରି ଓଡ଼ିଶାରେ କୃଷି ଉତ୍ପାଦନ ହେଉଛି ଯଦି ଆମେ ଦେଖିବା। ତ ନବୀନ ବାବୁ ଯାଇଛନ୍ତି, ଏଇଟା ଗୋଟେ ଇନ୍ଭେଷ୍ଟ ଓଡ଼ିଶା କି ମେକ୍ ଇନ୍ ଓଡ଼ିଶା, ଇଏ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆସୁ ସେଠି ଯେଉଁ ଭାରତୀୟ ଉଦ୍ୟୋଗପତିମାନେ ଅଛନ୍ତି ଏବଂ ବିଶେଷ କରି ଆରବର, ଦୁବାଇର, ଆବୁଧାବିର, ଏଇସବୁ ଯେଉଁ ମିଡ଼ିଲ୍ ଇଷ୍ଟର ଯେଉଁ ଜାଏଣ୍ଟ ମାନେ ଅଛନ୍ତି, ତୈଳ ଜାଏଣ୍ଟ, ସେମାନେ ନିଶ୍ଚିତ ଭାବରେ ଇନ୍ଭେଷ୍ଟ କରିବେ ବୋଲି ଆଶା ରଖାଯାଉଛି। ଏବଂ ଯଦି କରନ୍ତି ତାହେଲେ ଓଡ଼ିଶାର ନିଶ୍ଚୟ ବିକାଶ ହେବ। କିନ୍ତୁ କେତେ ଦୂର ଆସୁଛନ୍ତି, କାରଣ ଆ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନ୍ଭେଷ୍ଟ ଓଡ଼ିଶା ଗୋଟେ କରିଥିଲେ ବାଙ୍ଗାଲୋରରେ। ବାଙ୍ଗାଲୋରରେ ଯେଉଁ ଇନ୍ଭେଷ୍ଟ ଓଡ଼ିଶା ହେଇଥିଲା, ସେଥିରେ ବହୁ କମ୍ପାନୀ ଆସିଥିଲେ, ବହୁତ ଏମ୍ଓୟୁ ସାଇନ୍ ହେଇଥିଲା, କିନ୍ତୁ ମାତ୍ର ଜଣେ ଓଡ଼ିଆ ଯିଏ ସେତେବେଳେ ଏନ୍ସିଏଲ୍ର ଥିଲେ ଚେୟାରମ୍ୟାନ୍, ଶରତ ଆଚାର୍ଯ୍ୟ, ସିଏ କେବଳ ଏଠି ତଲାବିରା ମାଇନ୍ସରେ 30,000 crore ଟଙ୍କା ଇନ୍ଭେଷ୍ଟ କଲେ, 30 lakh ଇନ୍ଭେଷ୍ଟ କଲେ ଏବଂ ଆଉ ତାଙ୍କ ବ୍ୟତୀତ ଆଉ ସବୁ ବ୍ୟାକ୍ଆଉଟ୍ କରିଗଲେ। ତେଣୁ ଏଠି ଏମ୍ଓୟୁ କିଛି ସାଇନ୍ ହଉ, ଆମେ ଓଡ଼ିଆ ଆଶା ରଖିବା, କିଛି ଭଲ ଇଣ୍ଡଷ୍ଟ୍ରି ଆସନ୍ତୁ, ଭଲ ଶିଳ୍ପପତି ଆସନ୍ତୁ, ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରାଯାଉ। ଆଉ ଗୋଟେ କଥା ହେଉଛି, ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ ଭାବୁଛି, ଯେ ଓଡ଼ିଶାର ଗୋଟେ ବଡ଼ ବୈଦେଶିକ ଇନ୍ଭେଷ୍ଟମେଣ୍ଟ ଆସିଥିଲା ଆମେ ଜାଣିଛେ, ତାକୁ କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟରେ ଆନ୍ଦୋଳନ କରି ତଡ଼ିଦେଲେ। ସେ ଏଠି ବହୁତ ଅର୍ଥ ଖର୍ଚ୍ଚ କରିଥିଲା ସାଉଥ କୋରିଆର ସେ କମ୍ପାନୀ, ସେ ପଳେଇଲା ପରେ ବର୍ତ୍ତମାନ ଆଉ ଗୋଟେ କମ୍ପାନୀକୁ, ଭାରତୀୟ କମ୍ପାନୀକୁ ଦିଆଯାଇଛି। ତେଣୁ କଥା ହେଉଛି, ଏଠି ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମ ପାଖରେ ବଳକା ବିଦ୍ୟୁତ ଅଛି, ଆମ ପାଖରେ ଜମି ଅଛି, ଆମ ପାଖରେ ପ୍ରଶାସନିକ କ୍ଷମତା ଅଛି, ଆମ ପାଖରେ ଲୋକଶକ୍ତି ଅଛି, ଲେବର ଫୋର୍ସ ଅଛି, ଟେକ୍ନିସିଆନ୍ସ ଅଛନ୍ତି, ଯେଉଁଟା ଦରକାର ଓଡ଼ିଶାରେ ତ ଏତେ ଇଞ୍ଜିନିୟରିଂ କଲେଜ ଟେକ୍ନିସିଆନ୍ସ ଅଛନ୍ତି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ସହାୟକ ହେବ, ଯଦି ଇନ୍ଭେଷ୍ଟମେଣ୍ଟ ହୁଏ, ଯଦି ଶିଳ୍ପପତିମାନେ ଆସନ୍ତି, ଯଦି ସେମାନେ ଇଣ୍ଟରେଷ୍ଟ ପ୍ରକାଶ କରନ୍ତି, ଯେଉଁ ଚୁକ୍ତିନାମା ସ୍ୱାକ୍ଷର କରିବେ
ओडिशा सरकार सहित 5T रो जे वर्तमान सचिव अछन्ति सचिव अछन्ति पांडियान आज्ञा कार्तिकेयन पांडियान से तो वर्तमान तांग सहित जाइछन्ति एवं सचिव माने जाइछन्ति से माने जो चुक्ति स्वाक्षर हबो 2024 साधारण निर्वाचन मुख्य शासन सचिव भी जाइछन्ति मुख्य शासन सचिव जाइछन्ति मुख्य शासन सचिव तो एक्सटेंशन रे अछन्ति से रिटायर करियोला परे सुरेश महापात्र एक्सटेंशन रे अछन्ति जाहले भी से मुख्य शासन सचिव जो माने जाइछन्ति से माने ओडिसा पे कोन आनुछन्ति खाली गुडी एग्रीमेंट करी करी चुक्तिनामा आनुछन्ति एटा आमे संवाद करिबा जे जाओ ओडिसा रे भाग्य बदलिबो बहुत आसिले ना प्रकृत रे किछ इन्वेस्टमेंट हबो ता भविष्य तो निश्चय कहिबो किंतु मो धन्यवाद दे नवीन बाबू को एक सुंदर पदक्षेप ये गोटे स्वागत योग्य पदक्षेप तो श्रीराम दास आप वरिष्ठ सभाजी दसदिनिया मुख्यमंत्री विदेश ग्रस्त को किए किभली भाव देखुं किंतु आम जदि देखा विदेश ग्रस्त समय गोटे धर्मानुष्ठान सहित आलोचना जहाँ आम कहु अतीत 2008 मसीह जो लक्ष्मणानंद सरस्वती हत्या बेले गोटे कलंक लगि जाइला मुख्यमंत्री नदी दि जाइला से गोटे पुण्यच्छेद पड़ी पोप को भेटिले जो ग्रामस्टेन पोड़ी हत्या कद सर्वधर्मर सब प्रकार जो कलंकित इतिहास सब किसी ना कि मुख्यमंत्री नाँ थी ये गोटे गोटे प्रकार प्रस्तुति कले जो चेष्टा कले ये चेष्टा सारा ओडिशावासी मुख्यमंत्री गोटे बड़ विकास धारा बोली आप भाई पार नवीन पट्टनायक मुख्यमंत्री कौन सी प्रधानमंत्री कौन सी राष्ट्रपति कौन सी राजनेता से कह ग्रामस्टोन को पोड़ी दे मार दियो से कह लक्ष्मणानंद को हत्या कर तो कथा राजा मान राज्य राजा मुंडे राजा मुंडे मान राजा हूँ मुख्यमंत्री प्रधानमंत्री से गणतंत्र शासन इतिहास मान रचना लिखा को बढ़िया आम जानते डेमोक्रेटिक कंट्री सिस्टम इज डेमोक्रेसी दे आर इलेक्टेड फॉर द 5 इयर्स इज फॉर द पीपल बाय द पीपल ऑफ द पीपल बट इज इट इन रियलिटी तेणु से गणतंत्र रचना लिखा भल गणतंत्र शासन जी मुख्यमंत्री ताकि राजार क्षमता रही राज्य एवं प्रधानमंत्री पाखे कौन राजार क्षमता राजार क्षमता हूँ सुशासन दवा राज्य केमती चोरी डकायती नहब हत्या धर्षण नहब राज्य विकास हम तर दायित्व से तो राजार कम थी टिकस आदाय करवा तेणु जो राजार पातक राजा मुंडे जो कह जाए ये हूँ गोटे रूढ़ी प्रयोग व्याकरण में जो रूढ़ी प्रयोग अच्छी से रूढ़ी प्रयोग जमी कह जाए जे आपे बचिले बापर ना एटा कौन रूढ़ी प्रयोग तेणु एटा रूढ़ी प्रयोग कहली जे राजा पातक डेगा मुंडे ठेगा माने कौन डेगा मुंडे ठेगा माने ठेगा चली टाणुआ लोक नेता डेगा डेगा अर्थ आक्षरिक धर्मी ना ये हूँ भूल डेगा अर्थ हूँ मुख्य लोक मुख्य लोक गोटे पर मुख्य लोक गेड़ा भी मनुष्य होता है हाइट भी कम थाए जदि गोटे गंडगोल से भूल कै से ठेगा बा केस हम मामला हम से लोक ना डेगा गेड़ा ठे ना प्रभाव कह रूढ़ी प्रयोग डेगा ठेगा तेणु एटी मुख्यमंत्री जदिओ ग्राम स्टेन हत्याकांड लक्ष्मणानंद हत्याकांड नथिले जेहेतु से मुख्यमंत्री थिले तांको पुरु आस्थिबो एबे जो जाकि से पोप को भेटिले एबे जाकि से मस्जिद रे बुलुचंती भल कथा गोटे मुख्यमंत्री गोटे राज्यर से जाइछंती सर्वधर्म समन्वय करुचंती ठीक कथा किंतु से जो मंदिर भी अच्छे सेठी जातु सेठी मध्य प्रथम थर पे आरब रे जो एटा इतिहास प्रथम थर हेछि जे आरब रे साउथ सऊदी आरब रे बा आरब यूनाइटेड आरब रे अबुधाबी रे मंदिर होईची से जगन्नाथ मंदिर भी होईची मंदिर को जातु एवं सेठी ओडिया मानको भेटतु सेठी आमर ओडिया अणकुशळी श्रमिक जति कि अछंती अणकुशळी अर्धकुशळी कुशळी जो श्रमिक माने अछंती से श्रमिक माने जो माने अछंती से माने हमको बहुत रेमिटेंस दउछंती से माने अर्थ पठउछंती ओडिसा को ओडिसा समृद्ध होउची तेणु ताकु मध्य मुख्यमंत्री भेटा दरकार जो सुविधा असुविधा अच्छी मुझे मो पार इनफर्मेसन अच्छी बहुत कंपनी ओडिशा सब श्रमिक मान को नहीं जाती से पासपोर्ट रखी दिखती हाँ। दिन रात खटती अच्छा। जेहेतु ओडिशा अपेक्षा से बेस पैसा पाती पेट विकल जमी जाऊ खाती ओडिया प्रभाव रूढ़ी प्रयोग पेट विकल भुकिला लोक तार किसी बासविचार ना से जाऊ खाइब तेनालीया
ସେଠି କାମ ଏଠି ନ ମିଳୁଥିବାରୁ ଓଡ଼ିଶାରେ ସେ ସେଠି କାମ କରୁଛି ଭାରତରେ ନ ମିଳୁଥିବାରୁ ବଟ୍ ୱି ଆର୍ ଗେଟିଂ ବେନିଫିଟ୍ ଆଉଟ୍ ଅଫ୍ ଇଟ୍ ଆମେ ୱିଥ୍ ଦି ଓଡ଼ିଆସ୍ ବା ଆୱାର ଷ୍ଟେଟ୍ ଇନ୍ ପର୍ଟିକୁଲାର ସେମାନେ ରେମିଟାନ୍ସ ଯେତେ ଆସୁଛି ବ୍ୟାଙ୍କ ଥ୍ରୁରେ ତା ପରିବାରକୁ ୱି ଆର୍ ଗେଟିଂ ଫରେନ୍ ଏକ୍ସଚେଞ୍ଜ ଆମେ ପାଉଛୁ ତେଣୁ ତାଙ୍କୁ ମଧ୍ୟ ଭେଟିବା ଉଚିତ ତାଙ୍କୁ ମଧ୍ୟ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ଭେଟିବା ଉଚିତ ଆଉ ଗୋଟେ କଥା ମୁଁ କହିଦେଉଛି ଏଠି କିଛି ଲୋକ ହାଲା କଲେ ଯେ ନବୀନ ବାବୁ ଏ ବିଦେଶ ଯାଉଛନ୍ତି ସେ ତାର ଚିକିତ୍ସା ହେବାକୁ ଯାଉଛନ୍ତି ଏବେ ଏବେ ଏଇଟା ଭୁଲ ଭୁଲ ବୋଲି ପ୍ରମାଣିତ ନିଜେ ନବୀନ ପଟ୍ଟନାୟକ କରିଦେଲେ କାହିଁକି ନବୀନ ପଟ୍ଟନାୟକ ଇଟାଲୀ ଗଲେ ପୋପଙ୍କୁ ଭେଟିଲେ ଏଠିକି ଆସିଲେ ଏବଂ ସେ ବୁଲୁଛନ୍ତି ଭୁଲ ବୋଲି ପ୍ରମାଣିତ କରିଦେଲେ ତେଣୁ କଥା ହେଉଛି ରାଜନୀତି ରାଜନୀତି ଜାଗାରେ ହଉ ନବୀନ ବାବୁ ଯାଇଛନ୍ତି ଓଡ଼ିଶା ପାଇଁ କିଛି କରିବା ପାଇଁ ସେ ଯାଇନାହାନ୍ତି ସେଠି ସିନେମା ଦେଖିବାକୁ ସେ ଯାଇନାହାନ୍ତି ସମୁଦ୍ର କୂଳରେ ବୁଲିବାକୁ ସେ ଯାଇନାହାନ୍ତି ସେଠି ସ୍କାଏସ୍କ୍ରାପର୍ ଦେଖିବାକୁ ସେ ତେଣୁ ସେ ଯାଇଛନ୍ତି କିଛି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆଣିବେ ଏ ଆଶା ଅନ୍ତତଃ ଆମେ ରଖିବା କିନ୍ତୁ ଏଇଟା ସ୍ପ୍ରିଙ୍କଲ ଇରିଗେସନ୍ ଯେମିତି ଜାନକୀ ବାବୁଙ୍କ ସମୟରେ ଆସିଲା ସେଭଳିଆ ନ ହଉ ବା ଏଠି ଯେତିକି ଆମ ଓଡ଼ିଶାରେ ମୋ ଭିତରେ ଗୋଟେ ବିଦ୍ରୋହ ସମୟ ବିଦ୍ରୋହ ଏଇଥିପାଇଁ ବିଦ୍ରୋହ ଓଡ଼ିଶାର ଯେତେ ଆଇଏଏସ୍ ଅଫିସର ଯାଇଛନ୍ତି ଗତ 50 ବର୍ଷ ଭିତରେ ବିଦେଶକୁ ଓଡ଼ିଶା ସରକାରର ପଇସା ଖର୍ଚ୍ଚ ହେଇଛି ଏବଂ ସିଏ ଯାଇଛନ୍ତି ତାଲିମ ନେଇଛନ୍ତି ଟ୍ରେନିଂ ନେଇଛନ୍ତି ଟ୍ରେନିଂ ପାଇଁ ଯାଇଛନ୍ତି ଆସି କ'ଣ ଲଗେଇଛନ୍ତି ଓଡ଼ିଶାରେ ସିଏ ଯାଇଛନ୍ତି ଓଡ଼ିଶାର ବିଭିନ୍ନ ପ୍ରୋଜେକ୍ଟ ପାଇଁ ଯାଇଛନ୍ତି କ'ଣ ଆଣି କରିଛନ୍ତି 50 ବର୍ଷ ଭିତରେ ଯାଇଥିବା ସମସ୍ତ ଆଇଏଏସ୍ ସମସ୍ତ ଯେଉଁମାନେ ଯାଇଛନ୍ତି ତାକୁ ଆର୍ଟିଆଇରେ ମାଗି ଦେଖାଯାଉ ଏବଂ ସେ ସମୟରେ ସରକାରମାନଙ୍କୁ ପ୍ରଶ୍ନ କରାଯାଉ ତମ ବେଳେ ଯେଉଁ ବାବୁମାନେ ବାହାରକୁ ଗଲେ ଆମ ରାଜ୍ୟ ଗରିବ ଓଡ଼ିଆଙ୍କ ପଇସାରେ ଗଲେ ବୁଲିକିରି ବିଦେଶରେ ଆସିଲେ ତାଲିମ ନେଇକି ଆସିଲେ ଆସିଲା ପରେ ତାଙ୍କ ବିଭାଗ ବଦଳିଗଲେ ଜଣେ ଲୋକ ମନେ କରାଯାଉ ଏଗ୍ରିକଲଚର ଉପରେ ଯାଇଛି ଇଣ୍ଡଷ୍ଟ୍ରି ଉପରେ ଯାଇଛି ଏଜୁକେସନ୍ ଉପରେ ଯାଇଛି ବା ଏନିଥିଙ୍ଗ ଏନି ସବଜେକ୍ଟ ସେ ଆସିଲା ପରେ ଦେଖିଲାବେଳକୁ ସେ ଆଇଏଏସ୍ ଅଫିସର ସେ କୃଷି ବଦଳିଗଲା ସେ ଆଉ ଗୋଟେ ବିଭାଗକୁ ପଳାଇଲା ଇଏ ଯେଉଁ ଧନ୍ଦା ଚାଲିଛି ଇଏ ଧନ୍ଦା ନ ହଉ ଯେଉଁ ଆଇଏଏସ୍ ମାନେ ମୁଖ୍ୟମନ୍ତ୍ରୀ ସହିତ ଯାଇଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଭାବରେ କ'ଣ କଲେ କ'ଣ ଆଣିଲେ ଓଡ଼ିଶା ପାଇଁ ଏବଂ ସେ ଆମ ଓଡ଼ିଆ ଲୋକ କ'ଣ ଫଳ ପାଇବେ ଆମ ଷ୍ଟେଟ୍ର କେତେ ଆଡ଼୍ ହେଲା ତାକୁ ମଧ୍ୟ ମନିଟରିଂ କରାଯାଉ ଦେଖାଯାଉ ନିଶ୍ଚିତ ଭାବରେ ଆମେ ମନିଟରିଂ କରିବା ଦେଖାଯିବ କିନ୍ତୁ ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି ଆପଣଙ୍କଠୁ ଜାଣିବାକୁ ଚାହିଁବି ଓଡ଼ିଶାର ସଂସ୍କୃତିକୁ ନେଇ ଯଦି କୁହାଯାଏ ଆଜି କଳାହାଣ୍ଡିର ମହାବୀର ସାଂସ୍କୃତିକ ପରିଷଦ ଯାଉଛନ୍ତି ଦୁବାଇ ଯାଉଛନ୍ତି ସିଟି ଇନ୍ଭେଷ୍ଟରମାନେ ଯେଉଁମାନେ ଅଛନ୍ତି ତାଙ୍କର ମନୋରଞ୍ଜନ କରିବେ ଘୁମୁରା ନାଚ ଓଡ଼ିଶାର ଯେଉଁ ଘୁମୁରା ନାଚ କଳାହାଣ୍ଡିର ସେ ବର୍ତ୍ତମାନ ଦୁବାଇରେ ପ୍ରଦର୍ଶନ କରାଯିବ ସନ୍ଧ୍ୟା ସମୟରେ ଯାହା ଆମ ପାଖରେ ସୂଚନା ଅଛି କିନ୍ତୁ ଓଡ଼ିଶାର କଳା ସଂସ୍କୃତି ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶ ବିଦେଶରେ ବା ବିଦେଶରେ ପରିଚୟ ସୃଷ୍ଟି କରୁଛନ୍ତି ଆପଣ ଭାବୁଛନ୍ତି ଇଏ ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ବି ଓଡ଼ିଶାକୁ ଆକୃଷ୍ଟ ହେବ ପର୍ଯ୍ୟଟନ କ୍ଷେତ୍ରରେ ବି ବହୁ ଦେଶର ଯେଉଁ ଅଛନ୍ତି ଟୁରିଷ୍ଟ ଅଛନ୍ତି ସେମାନେ ଓଡ଼ିଶା ଆସିବେ ଓଡ଼ିଶା ପାଇଁ ଇଏ ଗୋଟେ ପର୍ଯ୍ୟଟନ ଶିଳ୍ପ ଏବଂ ଗମନାଗମନ ସବୁର ସୁବିଧା ହୋଇପାରିବ ବୋଲି ଏ 10 ଦିନିଆ ଯେଉଁ ଗସ୍ତ ହୋଇଛି ଆ ଭିତରେ ଆମେ ଆଶା ପ୍ରକାଶ କରିବା ବା ଓଡ଼ିଶାବାସୀ ଆଶା ପ୍ରକାଶ କରିବେ ଆପଣ ଯେଉଁ କଥା କହୁଥିଲେ ବିରୋଧୀମାନେ କହୁଥିଲେ ଏ ଚିକିତ୍ସା କଥା ସେ କଥା ତ ସମୟ କରାଗଲା ସ୍ପଷ୍ଟ କରାଗଲା ଦୁଧକୁ ଦୁଧ ପାନିକା ପାଣି ହୋଇଗଲା ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ ପାଇଁ ଯାଇଥିଲେ କିନ୍ତୁ ଆପଣ ଭାବୁଛନ୍ତି ଏ 10 ଦିନିଆ ଗସ୍ତ ଇଏ ଗୋଟେ ଲମ୍ବା ସମୟ ଧରି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବ ନିଶ୍ଚିତ ଭାବରେ ଆଗେଇ ନେବ ଆଜ୍ଞା କାରଣ ସେ ଘୁମୁରା ନାଚ ଯେଉଁ ଯାଉଛି କଳାହାଣ୍ଡିର ଓଡ଼ିଶାର ଆଦିବାସୀ ଓଡ଼ିଶାର ପଶ୍ଚିମ ଓଡ଼ିଶାର ଯେଉଁ ଗୋଟେ ସଂସ୍କୃତି ବା ଆମ ଓଡ଼ିଆମାନଙ୍କର ସଂସ୍କୃତି ସେ ନିଶ୍ଚିତ ଭାବରେ ସେଠି ଓଡ଼ିଶାର ଲୋକ ଦେଖିବେ ଏବଂ ବିଦେଶୀ ଲୋକ ଦେଖିବେ ଏବଂ ମୋର ଆଉ ଗୋଟେ ପ୍ରସ୍ତାବ ରହୁଛି ଯେ ପ୍ରକୃତରେ ଆମ ଓଡ଼ିଶାର ଯେଉଁ ଶାଢ଼ୀ ଓଡ଼ିଶାର ଯେଉଁ ପ୍ରଡକ୍ଟ ଆମ ଓଡ଼ିଶାର ଇଭିନ୍ ହଳଦୀ ଗୁଣ୍ଡଠୁ ନେଇ ତେନ୍ତୁଳି ପର୍ଯ୍ୟନ୍ତ ଏବଂ ମକା ମକା ତେନ୍ତୁଳି ହଳଦୀ ଗୁଣ୍ଡ ଆମର ଯେଉଁ କଲଚରାଲ ଇଏ ଅଛି ପଥର ମୂର୍ତ୍ତି ହାତ ତିଆରି ଜିନିଷ ହସ୍ତଶିଳ୍ପ ସେଗୁଡ଼ାର ଗୋଟେ ବଜାର ସେ ଏରିଆରେ ସୃଷ୍ଟି କରାଯାଉ ଏବଂ ସେଠି ଯେଉଁମାନେ ଏକ୍ସପୋର୍ଟର୍ସ ଅଛନ୍ତି ଇଣ୍ଡିଆନ୍ ୟୁ ୱିଲ୍ ବି ଆଷ୍ଟୋନିଷ୍ଟ ଟୁ ନୋ ଯେ ପଞ୍ଜାବୀ ମହିଳାମାନେ ଦିଲ୍ଲୀରେ ବସି କିଏ ମହାରାଷ୍ଟ୍ର ବମ୍ବେରେ ବସି କିଏ କାଲକାଟାରେ ବସି ସେମାନେ ଓଡ଼ିଆ ଶାଢ଼ୀ ସପ୍ଲାଇ କରି କୋଟିପତି ଓଡ଼ିଆ ସମ୍ବଲପୁରୀ କପଡ଼ା ନେଇକି କୋଟିପତି ପିପିଲି ଚାନ୍ଦୁଆ ସପ୍ଲାଇ କରୁଛନ୍ତି ପଥର ମୂର୍ତ୍ତି ଅର୍ଡ଼ର ଆଣୁଛି ମୁଁ ଦେଖିଲା ବେଳକୁ ମୁଁ ଥରେ ଫେରିଲା ବେଳକୁ ଜର୍ମାନ ହାନୋଭର ୟୁନିଭର୍ସିଟିରୁ ଯେଉଁ ଫ୍ଲାଇଟ୍ରେ ଫେରୁଥିଲି ସେତେ ଜଣେ ବେଙ୍ଗଲୀ ଲୋକ ଦେଖା ହେଇଗଲେ ବେଙ୍ଗଲୀ ଲୋକ ଦେଖା ହେଲେ ଦୁବାଇରେ ଦୁବାଇ ହେଇକି ଆସିଲୁ ସେ କହିଲେ ଭାଇ ମୋର ଏତେ ଅର୍ଡ଼ର ଅଛି ସବୁ ତୁମ ଓଡ଼ିଶାରୁ ଆଣୁଛି ପଥର ୟୁରୋପରେ ଯାଇକି ସେ ପଥର ବେପାର କରୁଛନ୍ତି ଆମ ଓଡ଼ିଆ ଏବେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ କଲେଣି କିନ୍ତୁ ଓଡ଼ିଆ କିଛି ଓଡ଼ିଶା ସରକାର
ତାଙ୍କ ତରଫରୁ କିଛି କରନ୍ତୁ। ତେଣୁ ମୁଁ କହିବା କଥା ହେଉଛି ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଗସ୍ତ ସବୁ ଦୃଷ୍ଟିରୁ ସଫଳ ହେବ ଏବଂ କେବଳ ଆମର ଶିଳ୍ପ ବିକାଶ ବା ଡେଭଲପମେଣ୍ଟ ପାଇଁ କିଛି ପ୍ରୋଜେକ୍ଟ ଇନଭେଷ୍ଟମେଣ୍ଟ ତ ଆମେ ପାଇବା, ତା ସହିତ ଆମ କଲଚର, ଆମ ଟ୍ରାଡିସନ, ଆମ ହେରିଟେଜ, ଆମର ଯେଉଁ ହୋମ୍ ପ୍ରଡକ୍ଟ ହୋମ୍ ପ୍ରଡକ୍ଟ ଏବେ ତ ସବୁ ଅନଲାଇନ୍ରେ ଯାଉଛି। ଏବେ ଓଡ଼ିଶାର ସରକାର ନିଜେ ତାଙ୍କ ବିଭାଗ ତରଫରୁ କରନ୍ତୁ, ଯେମିତି ମଧ୍ୟସ୍ଥ ମାନେ ସେଠି ବଡ଼ ଲୋକ ହେଉଛନ୍ତି, ଯେଉଁମାନେ ଡାଇରେକ୍ଟ ବିଜନେସ ହଉ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି। କଲିକତାରେ ବସୁଥିବା ଲୋକଟିଏ ବମ୍ବେରେ ଦିଲ୍ଲୀରେ ବସୁଥିବା ଲୋକ ସେ ବେପାର କରୁଛନ୍ତି, ଆମ ଓଡ଼ିଆ ଲୋକମାନେ କେମିତି ଗୋଟେ ପ୍ଲାଟଫର୍ମ ପାଇବେ। ଓଡ଼ିଆ ବ୍ୟବସାୟୀ ବହୁତ ଅଛନ୍ତି, ଓଡ଼ିଆ ଶିଳ୍ପପତି ଅଛନ୍ତି, ସେମାନେ ମନୋନିବେଶ କରନ୍ତୁ। ଓକେ, ନିଶ୍ଚିତ ଭାବରେ ପୁଞ୍ଜି ନିବେଶର ନୂଆ ପର୍ବ ସୃଷ୍ଟି ହେବ। ଭାରତ ବର୍ଷରେ ଓଡ଼ିଶା ଐତିହାସିକ ସ୍ଥାନ ନେବ ଏଇଥିପାଇଁ ଯେ ଆଜି ଦୁବାଇରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ କମ୍ପାନୀଙ୍କ ସହିତ କାର୍ଯ୍ୟକ୍ରମ କରୁଛନ୍ତି, ବା ନିବେଶ କରି ଯେଉଁମାନେ ଓଡ଼ିଶା ଆସିବେ ସେମାନେ ନିବେଶ କରିବେ, ଓଡ଼ିଶାର ବିକାଶ ପଥରେ ଆଗେଇ ନେବ। କିନ୍ତୁ ଆମ ସହିତ ଶ୍ରୀରାମ ଦାସ ବି ତାଙ୍କ ମନରେ ବି ଗୋଟେ ଦୁଃଖ ଅଛି ଯେ ଖାଲି ନିବେଶ ନ ହଉ, ଆମ ଓଡ଼ିଶାର ଯେଉଁ ପ୍ରଡକ୍ଟ ସବୁ ଅଛି, ଆମ ଓଡ଼ିଶାର ଯେଉଁ ହସ୍ତତନ୍ତ ଜିନିଷ ଅଛି, ତାରକସି କାମ ଅଛି, ତା'ର ଗୋଟେ ବଜାର ଆନ୍ତର୍ଜାତିକ ବଜାରରେ ଖୋଲାଯାଉ, ଯାହାଦ୍ୱାରା କି ଓଡ଼ିଶାର ଶିଳ୍ପ ମଧ୍ୟ ବାହାରେ ଡାଇରେକ୍ଟ ବିକ୍ରି କରାଯାଉ, ତା ମଧ୍ୟରେ କେହି ମିଡିଏଟର୍ ନ ରୁହନ୍ତୁ, ତା ମଧ୍ୟରେ କେହି ବ୍ରୋକର୍ ନ ରୁହନ୍ତୁ, ସିଧାସଳଖ ଆମ ଦେଶର ଆମ ରାଜ୍ୟର ଲୋକଙ୍କର ସମ୍ପତ୍ତି ବା ଯେଉଁ ଜିନିଷ ଯାଇ ବାହାର ଦେଶରେ ବିକ୍ରି କରାଯାଉ। ନିଶ୍ଚିତ ଭାବରେ ଇଏ ଗୋଟିଏ ଐତିହାସିକ ପଦକ୍ଷେପ ଏବଂ ବିକାଶର ଧାରା ସୃଷ୍ଟି କରିବ। ଦଶ ଦିନିଆ ମୁଖ୍ୟମନ୍ତ୍ରୀଙ୍କର ବିଦେଶ ଗସ୍ତ ସମୟରେ ଇଏ ଗୋଟେ ଓଡ଼ିଶା ପାଇଁ ଲମ୍ବା ସମୟ ଧରି, ଲମ୍ବା ବର୍ଷ ଧରି ଗୋଟେ ମାନେ ସମୟ ସୃଷ୍ଟି ହଉ ଯେ କି ବିକାଶ ହଉ, ଯୁବକ ଛାତ୍ର ସାଧାରଣ ଜନତା ସମସ୍ତେ ବିକାଶିତ ହୁଅନ୍ତୁ, ଆମ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଆଗେଇ ନେଉ।